ନାନା ପାଟେକରଙ୍କ ବିରୋଧରେ ତନୁଶ୍ରୀ ଦତ୍ତାଙ୍କ ଯୌନ ଅସଦାଚରଣ ଅଭିଯୋଗ ପରେ ଏବେ ଗୋଟିଏ ପରେ ଗୋଟିଏ ସମାନ ଧରଣର ଅଭିଯୋଗ ମୁଣ୍ଡ ଟେକିବାରେ ଲାଗିଛି। ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ବିକାଶ ବହଲ ଏବଂ ଲେଖକ ଚେତନ ଭଗତଙ୍କ ବିରୋଧରେ ଏବେ ଆସିଛି ଅଭିଯୋଗ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଅଭିଯୋଗ ପଦାରେ ପଡ଼ିଛି। ପ୍ରଶ୍ନ ଉଠୁଛି, ଭାରତରେ କ'ଣ ମିଟୁ ମୁଭମେଣ୍ଟ ଜୋର ଧରିବାରେ ଲାଗିଛି? ଆମେରିକା ପରେ ଭାରତରେ ମଧ୍ୟ ମି ଟୁ ଓ ଟାଇମ୍ସ ଅଫ୍ ଭଳି ମୁଭମେଣ୍ଟ ଆରମ୍ଭ ହୋଇଛି କି? ଗତ କିଛିଦିନ ଘଟଣାକ୍ରମରୁ ଏହା ତ ଜଣାପଡ଼ୁଛି। ଅଭିନେତ୍ରୀ ତନୁଶ୍ରୀ ଦତ୍ତା ନାନା ପାଟେକରଙ୍କ ବିରୋଧରେ ଯୌନ ଅସଦାଚରଣର ଅଭିଯୋଗ ଆଣିବା ନେଇ ଏବେ ଏଭଳି ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି। ହିନ୍ଦୀ ଫିଲ୍ମ କୁଇନ୍ ଫେମ୍ ନିର୍ଦ୍ଦେଶକ ବିକାଶ ବହଲ, ଲେଖକ ଚେତନ ଭଗତଙ୍କ ବିରୋଧରେ ଏବେ ଆସିଛି ଯୌନ ଅସଦାଚରଣର ଅଭିଯୋଗ। ଏସବୁ ନୂଆ ନୂଆ ଅଭିଯୋଗକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା। ନାନା ପାଟେକରଙ୍କ ବିରୋଧରେ ତନୁଶ୍ରୀଙ୍କ ଅଭିଯୋଗ ପରେ ଏବେ ନିର୍ଦ୍ଦେଶକ ବିକାଶ ବହଲ ଓ ଲେଖକ ଚେତନ ଭଗତଙ୍କ ବିରୋଧରେ ସମାନ ଧରଣର ଅଭିଯୋଗ ଆସିଛି। ନିର୍ଦ୍ଦେଶକ ଅନୁରାଗ କଶ୍ୟପ, ବିକ୍ରମାଦିତ୍ୟ ମତୁଆନେ, ମଧୁମାନ୍ତେନା ଓ ବିକାଶ ବହଲଙ୍କ ଦ୍ୱାରା ମିଳିତ ଭାବେ ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ଫ୍ୟାଣ୍ଟମ୍ ଫିଲ୍ମସ୍ର ଜଣେ ପୂର୍ବତନ ମହିଳା କର୍ମଚାରୀ ନିର୍ଦ୍ଦେଶକ ବିକାଶ ବହଲଙ୍କ ବିରୋଧରେ ଯୌନ ଅସଦାଚରଣର ଅଭିଯୋଗ ଆଣିଥିଲେ। 2015 ମେ ମାସରେ ଗୋଆର ଏକ ହୋଟେଲରେ ବହଲ ତାଙ୍କୁ ଅସଦାଚରଣ କରିଥିଲେ ବୋଲି ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ ଏକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ରିପୋର୍ଟ ଅନୁସାରେ ମହିଳା ଜଣକ ଏ ବାବଦରେ ଅନୁରାଗ କଶ୍ୟପଙ୍କୁ ଜଣାଇଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ କଶ୍ୟପ। 2017 ମହିଳା କର୍ମଚାରୀ ଜଣଙ୍କ ଫ୍ୟାଣ୍ଟମ୍ ଫିଲ୍ମ ଛାଡ଼ି ଦେଇଥିଲେ। କଶ୍ୟପ ଏ ଘଟଣା ସ୍ୱୀକାର କରିଛନ୍ତି, ସେତେବେଳେ କମ୍ପାନୀ ପକ୍ଷରୁ ଏହି ଘଟଣାକୁ ଠିକ୍ ଭାବେ ହ୍ୟାଣ୍ଡେଲ୍ କରାଯାଇନଥିଲା। ବିକାଶ ବହଲ ଭୁଲ କାମ କରିଛନ୍ତି ବୋଲି କଶ୍ୟପ ସ୍ୱୀକାର କରିବା ସହ ଫ୍ୟାଣ୍ଟମ୍ କମ୍ପାନୀ ଭଙ୍ଗ ହୋଇଛି ବୋଲି ଟ୍ୱିଟରରେ ସୂଚନା ଦେଇଛନ୍ତି। ବିଡ଼ମ୍ବନାର ବିଷୟ ଯେ କୁଇନ୍ ଭଳି ମହିଳା ସଶକ୍ତିକରଣ ଫିଲ୍ମ ନିର୍ମାଣ କରିଥିବା ବିକାଶ ବହଲ ଜଣେ ମହିଳାଙ୍କ ପ୍ରତି ଅସଦାଚରଣ କରିଥିଲେ। ବିକାଶ ବହଲଙ୍କ ବିରୋଧରେ ଅଭିଯୋଗ ଆଣିଥିବା ମହିଳାଙ୍କ ପ୍ରତି ବଲିଉଡ୍ରୁ ସମର୍ଥନ ମିଳିବାରେ ଲାଗିଛି। ବହଲଙ୍କ ପରି ଲେଖକ ଚେତନ ଭଗତଙ୍କ ବିରୋଧରେ ଆସିଛି ଅଭିଯୋଗ, କିନ୍ତୁ ତାଙ୍କ ବିରୋଧରେ ଅଶ୍ଳୀଳ ବାର୍ତ୍ତାଳାପର ଅଭିଯୋଗ ଆସିଛି। ସେହି ବାର୍ତ୍ତାଳାପର ସ୍କ୍ରିନ୍ସଟ୍ ସାର୍ବଜନୀନ ହେଲା ପରେ ଚେତନ ଭଗତ ସମ୍ପୃକ୍ତ ମହିଳାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। କିଛି ନାମକରା ଜାତୀୟ ଖବରକାଗଜର ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ବିରୋଧରେ ମଧ୍ୟ ପୂର୍ବତନ ମହିଳା କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। 10 ବର୍ଷ ତଳେ ଏକ ଫିଲ୍ମର ସୁଟିଂ ସେଟ୍ରେ ନାନା ପାଟେକର ଓ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ଏହାପରେ ଏଭଳି ଘଟଣାମାନ ପ୍ରକାଶ ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18, ଓଡ଼ିଆ।